ରଘୁନାଥପୁର ବ୍ଲକରେ ପ୍ରଶାସନିକ ଅଚଳ ଅବସ୍ଥା। ବିଡିଓଙ୍କୁ ଭେଟିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କଲେ ମହିଳା ମୋର୍ଚ୍ଚା ପ୍ରତିନିଧି। ରଘୁନାଥପୁର, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ ପ୍ରଶାସନିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଆଜି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁପ୍ରଭା ସ୍ୱାଇଁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବିଡିଓ ବିରଞ୍ଚି ନାରାୟଣ ବେହେରାଙ୍କୁ ସାଧାରଣ ସମସ୍ୟା ନେଇ ଭେଟିବାକୁ ଯାଇଥିଲେ। ମାତ୍ର ବିଡିଓଙ୍କ ଚାମ୍ବରରେ ପଞ୍ଚାୟତ ପ୍ରତିନିଧିଙ୍କ ଭିଡ଼ ଯୋଗୁଁ ସେମାନଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଏହି ଅବସରରେ ମହିଳା ନେତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ବ୍ଲକରେ ସାଧାରଣ ଲୋକଙ୍କ କାର୍ଯ୍ୟ ହେଉନାହିଁ ଏବଂ କର୍ମଚାରୀମାନେ ନିଜ ସିଟ୍ରେ ରହୁନାହାନ୍ତି। ଅନ୍ୟପଟରେ ବିଡିଓ ସଫେଇ ଦେଇଛନ୍ତି ଯେ ସୋମବାର ଅଭିଯୋଗ ଶୁଣାଣି ପାଇଁ ଧାର୍ଯ୍ୟ ଥିବାବେଳେ ଅନ୍ୟ ଦିନ ପାଇଁ ପୂର୍ବ ପ୍ରସ୍ତୁତି ଆବଶ୍ୟକ। ପରିସ୍ଥିତିକୁ ଦୃଷ୍ଟିରେ ରଖି ରଘୁନାଥପୁର ପୋଲିସ ମୁତୟନ ହୋଇଥିଲା। ରଘୁନାଥପୁର ବ୍ଲକରୁ ଆସିଥିବା ଆଜିର ଘଟଣା ସ୍ଥାନୀୟ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ ଜଣେ ବିଡିଓଙ୍କୁ ଭେଟିବା ପାଇଁ ଜନପ୍ରତିନିଧିମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, ସେତେବେଳେ ସାଧାରଣ ଜନତାଙ୍କ ଅବସ୍ଥା କ'ଣ ହେଉଥିବ, ତାହା ସହଜେ ଅନୁମେୟ। ଖାଲି ସିଟ୍ ଏବଂ ବନ୍ଦ କବାଟ ଭିତରେ ଚାଲିଥିବା ଆଲୋଚନା ମଧ୍ୟରେ ସାଧାରଣ ଲୋକଙ୍କ ସ୍ୱର ଚାପି ହୋଇଯାଉଛି। ପ୍ରଶାସନ କେବଳ ସୋମବାର ଅଭିଯୋଗ ଶୁଣାଣି ଭିତରେ ସୀମିତ ନ ରହି ପ୍ରତିଦିନ ଲୋକଙ୍କ ପାଇଁ ଉତ୍ତରଦାୟୀ ହେବା ଜରୁରୀ। ମୁଁ ହେଉଛି ମହିଳା ମୋର୍ଚ୍ଚା, ବିଜେପିର ମହିଳା ମୋର୍ଚ୍ଚାର ରଘୁନାଥପୁର ପ୍ରେସିଡେଣ୍ଟ। ମୁଁ ଗ୍ରାଉଣ୍ଡରେ ଲୋକମାନଙ୍କର ବହୁତ ଅଭିଯୋଗ ମୋ ପାଖକୁ ଆସୁଛି ଯେ ଆମ କଥା କିଛି ବିଡିଓ ଶୁଣୁନାହାନ୍ତି। ସବୁବେଳେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ କିଛି ସରପଞ୍ଚଙ୍କୁ ନେଇକି ତାଙ୍କର ସବୁବେଳେ ମିଟିଂ। ଆଉ ମୁଁ ତ ନିଜେ ଆଜି ଆସିଥିଲି ତାଙ୍କୁ ଦେଖା କରିବାକୁ। ସେ ମୋତେ ପରିଷ୍କାର ମନା କରିଦେଲେ ଯେ ତାଙ୍କ ପାଇଁ ଟାଇମ୍, ଆମ ପାଇଁ ତାଙ୍କର ଟାଇମ୍ ନାହିଁ। ଆଉ ଟାଇମ୍ ଯଦି ତୁମେ ନେବ, ତାହେଲେ ତୁମେ ଆଗ ଫୋନ୍ କରିକି ଟାଇମ୍ ନେବ, ତାପରେ ଆସିବ। ଆଉ ଏମିତି ହେଲେ ଆମେ କେମିତି ଗ୍ରାଉଣ୍ଡ ସେକ୍ସନରେ କାମ କରିବୁ? ଲୋକମାନଙ୍କୁ କେମିତି ସାଟିସ୍ଫାଏ କରେଇ ପାରିବୁ? ଗରିବ ଲୋକମାନେ, ଏଇ ଦେଖନ୍ତୁ ଏମାନେ, ଇଏ ଗୋଟେ ଇଲିଜିବୁଲ୍ ଲୋକ। ଆରେ, ଆଜି ପର୍ଯ୍ୟନ୍ତ ନା ଇନ୍ଦିରା ଆବାସ ଅଛି, ନା ତାର ରାସନ କାର୍ଡ଼ ଅଛି, ନା ଯେଉଁ ପାଇଖାନା ଅଛି। ହେଲା, ଇଏ ଦେଖନ୍ତୁ, ଏମାନେ କେତେ ଗରିବ ଲୋକ। ଏମାନେ କିଛି ବି ଗଭର୍ଣ୍ଣମେଣ୍ଟର କିଛି ବି ଇଏ ପାଇପାରୁନାହାନ୍ତି। ଏମିତି ବହୁତ ଲୋକ ଅଛନ୍ତି। ସମସ୍ତଙ୍କୁ ଆଣିବା ତ ମୋ ପାଖରେ ସମ୍ଭବ ନୁହଁ ଯେ ଖରା ହେଉଥିଲା, ପଳେଇଲେ। ସବୁ ଲୋକମାନେ ଆସିଥିଲେ, ପଳେଇଲେ ବହୁତ ଲୋକ, କାରଣ ଖରା ହେଉଛି। କେତେ କେତେ ସମୟ ରହିବେ? ଇଏ ହେଉଛି ଅନିତା ତ୍ରିପାଠୀ ୟାଙ୍କ ନାଁ। ଇଏ ହେଉଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଆମର ଏଠି ଏଇଠିକାର। ଆଜ୍ଞା ନମସ୍କାର, ମୋ ନାଁ ଅନିତାରାଣୀ ତ୍ରିପାଠୀ। ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି ବିଜେପିର ବ୍ଲକର, ରଘୁନାଥପୁର ବ୍ଲକର। କିନ୍ତୁ ମୋର ନିଜର ବି ଏପର୍ଯ୍ୟନ୍ତ ହେଲାଣି ନା ରାସନ କାର୍ଡ଼ ଅଛି, ନା ଗୋଟେ ଘର ପାଇଛି, ନା ପାଣି ପାଇଛି। ସେ ସୁବିଧାରେ ମୁଁ ନିଜେ ଯେହେତୁ ବଞ୍ଚିତ, ଆଉ ମୁଁ ଅନ୍ୟମାନଙ୍କୁ କ'ଣ ସାହାଯ୍ୟ କରିପାରିବି, ସେଇଟା କୁହନ୍ତୁ। ନାଇଁ, ସେ ପଞ୍ଚାୟତ ଆଜି ଆଜି ଏସବୁ କହିବାର ତାତ୍ପର୍ଯ୍ୟ କ'ଣ? ଆଜି କ'ଣ? ଆଜି ଆମେ ଦେଖା କରିବା ପାଇଁ ବିଡିଓ ପାଖରେ ଲୋକଙ୍କର କାଗଜ ଆସି ପହଞ୍ଚୁଛି। ଏମିତି ଶହ ଶହ କାଗଜ। ଏମାନେ ଇଲିଜିବୁଲ୍ ଲୋକ ହେଲା, ଏମାନେ ଇଲିଜିବୁଲ୍ ଲୋକ। ଆଙ୍କୁ ଅନ୍ତତରେ କିଛି ମିଳୁନି। ଆପଣଙ୍କ କାମରେ ବାଧା କିଏ ସୃଷ୍ଟି କରୁଛି? ଅସୁବିଧା କ'ଣ ଅଛି? ବିଡିଓ ଆପଣ ସହଯୋଗ କରୁନାହାନ୍ତି? ବିଡିଓ କହିଲେ ଆଜି ମୋତେ ଡାଇରେକ୍ଟ ଯେ ମୁଁ ଆପଣଙ୍କ ସହିତ ସହଯୋଗ କରିପାରିବି ନାହିଁ। ପ୍ରେଜେଣ୍ଟ ଥିଲେ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ଆହୁରି କେତେ ସରପଞ୍ଚ, ସଭ୍ୟ। ସେମାନଙ୍କ ଉପସ୍ଥିତିରେ ଆମକୁ ମିସବିହେଭ୍ କଲା ଭଳିଆ କହିଲେ, ନାଇଁ, ଆପଣଙ୍କୁ ମୁଁ ସହଯୋଗ କରିପାରିବି ନାହିଁ। ଆପଣଙ୍କର କ'ଣ ଅସୁବିଧା ଅଛି? ନାଇଁ, ନାଁ ଡାକନ୍ତୁ। ରୁକ୍ମଣୀ ଦେବୀ। ଘର? ଜଗନ୍ନାଥ। କ'ଣ ହେଇଛି? ତାଙ୍କର ଘର ନାହିଁ, ଲାଟ୍ରିନ୍ ନାହିଁ। ନା, ସିଏ ଟିକେ କୁହନ୍ତୁ। ଘର ନାହିଁ ନା। ଆସୁନ।